ଆରୁହା କଳାପଥର ଲୁଟ୍ ମାମଲାରେ ଲିଜ୍ଧାରୀଙ୍କୁ ଦଶ କୋଟି ଜରିମାନା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ପାହାଡ଼ କଳାପଥର ଲୁଟ୍ ନେଇ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଧର୍ମଶାଳା ତହସିଲ ପକ୍ଷରୁ ଦଶ କୋଟି ଟଙ୍କାର ଜରିମାନା ପୈଠ କରିବାକୁ ନୋଟିସ୍ ପଠାଯାଇଛି ଆରୁହା ମୌଜାରେ ଖାତା ନମ୍ବର ସାତଶହ ଅଣାଅଶୀ ଏବଂ ଦୁଇହଜାର ଆଠଶହ ଏଗାରରେ ଥିବା ତିନି ଏକର ଖାଦାନକୁ ତହସିଲ ପକ୍ଷରୁ ଦୀର୍ଘମିଆଦି ସୂତ୍ରରେ ନିଲାମ ଦିଆଯାଇଥିଲା କିନ୍ତୁ ତିନି ଏକର ଲିଜ୍ ଏରିଆ ବାହାରୁ ଶହେ ତେପନ ଏକର ପାହାଡ଼ରୁ ଶହ ଶହ ଟଙ୍କାର କଳାପଥର ଲୁଟ୍ କରିଥିଲା ज्याके सूचना अधिकारी कर्मी सर्वेश्वर गत बेहुरा गिसेबर मास दश तारीखरे लोकयुक्त द्वारस्थ होते लोकयुक्त निर्देश चारजणी टीम तदंत रिपोर्ट मामला लोकांपोर्ट दे लोकायुक्त राजस्व मन्त्री सुदाम एवं पूर्वतन जाजपुर जापापल रञ्जन दासहित आठजनको हाजर हे निर्देशपृक्त लिजधारी नौ कोटी सतस्तरी लक्षत हजार सतश तिरि टा चबिस लक्ष छयाजार छ बान्न जरिमाना जरिमा